ଆସନ୍ତା 8 ତାରିଖ ସୋମବାର ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ରଙ୍କ ହରିହର ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ଦୀପାବଳୀ ଅମାବାସ୍ୟା ପରେ ସୋମବାର ଦିନ ବଡ଼ ଠାକୁର ହରିହର ବେଶ ହୋଇଥାନ୍ତି। ଉଭୟ ହରି ଓ ହରଙ୍କ ବେଶରେ ଶ୍ରୀ ବଳଭଦ୍ର ଉଭା ହୋଇଥାନ୍ତି। ଏହି ବେଶରେ ଠାକୁର ଅଧା କଳା ଓ ଅଧା ଧଳା ରଙ୍ଗର ବେଶ ପରିଧାନ କରନ୍ତି। ଠାକୁରଙ୍କ ଶ୍ରୀଅଙ୍ଗ ଏହି ଦୁଇ ରଙ୍ଗର ବେଶରେ ସୁଶୋଭିତ ହୁଅନ୍ତି। ଅବକାଶ ନୀତି ପରେ ଠାକୁରଙ୍କ ବେଶ ଅନୁଷ୍ଠିତ ହୁଏ। ସେଦିନ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ କାର୍ତ୍ତିକ ମାସକାଳୀନ ରାଧା ଦାମୋଦର ବେଶ ସମ୍ପନ୍ନ ହେବ।